ଧାନ ଲୁଣ ଆଉ ପାଣି ନେଇ ଆସ। ଜଣେ ଆସ, ଏଠି ପାଣି ଢାଳ। ଏବେ 1650 ଗ୍ରାମ ଲୁଣ ଏଠି ପକାନ୍ତୁ। ଏବେ ତାକୁ ଘାଣ୍ଟନ୍ତୁ। ଧାନ ଆମେ କେଉଁଥିରେ ଓଜନ କରିବା? ଦିଦି, ଧାନ ଆମେ ଦଣ୍ଡିରେ ଓଜନ କରିକି ପକେଇବା। ଠିକ୍ ଅଛି, ଏବେ ଢାଳନ୍ତୁ। ଭଲ ଭାବରେ ଘାଣ୍ଟି ଦେବା ଫଳରେ 5-10 ମିନିଟ୍ ଛାଡ଼ିଦେବା। ତାପରେ ସେ ଧାନ ଭିତରେ ଯେଉଁ ଥିବ ଭଙ୍ଗା କି ଅଗାଡ଼ି କାଠୁଆ, ସେସବୁ ଉପରକୁ ଭାସି ଆସିବ ଆଉ ଭଲ ଧାନ ତଳେ ରହିଯିବ। ଏବେ ପାଣି ଏଠି ଢାଲି ଦିଅନ୍ତୁ। ମାନେ ଏବେ ଦେଖନ୍ତୁ, ଅଗାଡ଼ି ତକ ବାହାରିଗଲା ପରେ ଭଲ ବିହନ ୟାକୁ ଛାଇରେ ନେଇ ଶୁଖେଇବା। ବିହନ ବିଶୋଧନ ପାଇଁ କେତେ ଗୁଡ଼ିଏ ଜିନିଷ ଆବଶ୍ୟକ, ସେଗୁଡ଼ିକ ହେଲା 5 କେଜି ଗାଈ ଗୋବର, 5 ଲିଟର ଗୋମୂତ୍ର, ଆଉ 20 ଲିଟର ପାଣି, 50 ଗ୍ରାମ ଚୂନ, 2 ମୁଠା ଉଇମୁକା ମାଟି, ଆଉ ଗୋଟେ କପଡ଼ା। ସବୁ ଜିନିଷ ଯଦି ଅଛି ତାହେଲେ ନେଇ ଆସନ୍ତୁ, କରିକି ଦେଖେଇଦେବି। ଏବେ କପଡ଼ା ନେଇକି ସେଠି ବିଛାନ୍ତୁ। ଆଞ୍ଜୁଳା କି 5 ଆଞ୍ଜୁଳା ଦେଇଦିଅନ୍ତୁ ସେ କପଡ଼ା ମଝିରେ। ଜଣେ ଧରିଦିଅନ୍ତୁ, ଆଉ ଜଣେ ଟାଇଟ୍ କି ବାନ୍ଧି ଦିଅନ୍ତୁ। ପାଣି ନେଇ ଆସନ୍ତୁ, ଏଠି ରଖନ୍ତୁ। 20 ଲିଟର ପାଣିରେ ଗୋବରକୁ ବୁଡ଼ାନ୍ତୁ। ଏବେ ସେ ପାଣିରେ ବୁଡ଼ାଇକି ରଖନ୍ତୁ, ଆଉ ଏ ଦଣ୍ଡରେ ଭଲ ଭାବରେ କପଡ଼ାଟାକୁ ବାନ୍ଧି ଦିଅନ୍ତୁ, ଯେମିତି ଝୁଲିକି ରହିବ। ଏ ଗୋଟେ ରାତି ବୁଡ଼ିକି ରହିବ ପାଣିରେ। ଏବେ ଚୁନଟାକୁ ପାଣିରେ ଗୋଳେଇ ଦେବା। ଆଉ ଜଣେ ଆସନ୍ତୁ, ଏ ପାଣିକୁ ସେଠି ଢାଳିକି ଚୁନ ଗୋଳେଇବେ। ହାତରେ ଭଲ ଭାବରେ ମିଶେଇ ଦିଅନ୍ତୁ। ଏବେ ଏହାକୁ ଆଜି ରାତିଟା ରଖିଦିଅନ୍ତୁ, କାଲି ଆସିଲେ ବିହନ ବିଶୋଧନ କେମିତି କରାଯିବ ମୁଁ କରିଦେବି। ଜିନିଷ ସବୁ ନେଇ ଆସ ଏଠିକି। ଏବେ ବାଡ଼ିକୁ ଉଠେଇକି ସେ କପଡ଼ାରେ ଯେଉଁ ଗୋବର ଅଛି ତାକୁ ହାତରେ ତାକୁ ଟିକେ ବାହାର କରନ୍ତୁ। ହେଇଗଲା, ଏହାକୁ କାଢ଼ିକି ନେଇକି ଅଲଗା ରଖିଦିଅ। ଏବେ ଚୁନ ପାଣିଟାକୁ ହାତ ବୁଲେଇକି ଭଲ ଭାବେ ମିଶେଇ ଦିଅ। ମିଶେଇକି ତା ସହିତ ଢାଳି ଦିଅ ଗୋବର ପାଣିରେ। 2 ମୁଠା ଉଇହୁଙ୍କା ମାଟି ସେଠି ଦେଇଦିଅ, ଭଲ ଭାବରେ ମିଶେଇ ଦିଅ। ଏଇଟା ଗୋଟେ ମଗରେ କେତେ ଲିଟର ଧରୁଛି? 1 ଲିଟର। 5 ଥର ଆଣିକି ଏଠି ଢାଳି ଦିଅ ଗୋମୂତ୍ର। ଏବେ ସେ ବାଛିଥିବା ବିହନକୁ ନେଇ ଆସ, ସେଠୁ ପାଣି ଆଣିକି ଏଠି ଦେଇକି ହାତରେ ବୋଳନ୍ତୁ। ୟାକୁ ନେଇଯାଆନ୍ତୁ ଛାଇ ଜାଗାରେ ଶୁଖେଇ ଦେବେ, ଆଉ ମଝିରେ ମଝିରେ ଓଲଟ ପାଲଟ କରିଦେଉଥିବେ। ଯା ହଉ ଦିଦି ଆସିଲେ, ଭଲ କଥା କହିଲେ। ଆମେ ଭଲ ବିହନ ବାଛି ବିଶୋଧନ କରି ଚାଷ କରିବାକୁ ଚେଷ୍ଟା କରିବୁ। ହଉ ଠିକ୍ ଅଛି, ତୁମେମାନେ ସବୁ କର, ମୁଁ ପୁଣି ଆସିବି। ହଉ ତାହେଲେ ଦିଦି, ମଝିରେ ମଝିରେ ଆସୁଥିବା ଆଉ। ନମସ୍କାର, ନମସ୍କାର।